ଜାଣି ଜାଣି ତୁ ନିଜ ଜୀବନକୁ ତୁ ନିଜେ ସର୍ବନାଶ କରନି, ତୁ ଜୀବନଟାକୁ ଏମିତି ବରବାଦ କରନି ରେ ମା, ମୋ କଥା ମାନେ, ଏମିତି କିଛି ବି କରନି ରେ ମା, ଦୟାକରି ଏମିତି କିଛି ବି କରନି। ନାଇଁ ଖୁଡ଼ି, ମତେ ଯାହା ହେଲେ ବି ଏ କଥା କହିବାକୁ ହିଁ ହବ, ମୁଁ ମାନୁଛି। ଏମିତି କହିଲେ ମୋ ଜୀବନ ସବୁଦିନ ପାଇଁ ଲୁହ ସମୁଦ୍ରରେ ବୁଡ଼ିଯିବ, କିନ୍ତୁ ତାଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଏମିତି କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଆପଣ ମାନେ ଯଦି କହିବେ ତାହେଲେ ମୁଁ ନିଜେ ନିଜ ହାତରେ ସୃଷ୍ଟି, ତୋର ବାହାରକୁ ଆସିବା ଦରକାର ନାହିଁ, ଯା ଭିତରେ ପଶ। ଏମିତିରେ ବି ଝିଅ ପିଲାଟା ବାହାର ଜାଗାରେ ରାତି ଅଧରେ ଠିଆ ହେବାଟା ଜମାରୁ ଠିକ ନୁହଁ, ଯା ଗାଡ଼ିରେ ବସ ଯା। ଆଜ୍ଞା, ଯେତେ ଯାହା କଲେ ବି ଗାଡ଼ି ଷ୍ଟାର୍ଟ ହଉନି, ମତେ ଲାଗୁଛି ୟାକୁ ଏବେ ସଜଡ଼ା ଯାଇପାରିବନି, ଗ୍ୟାରେଜକୁ ନବାକୁ ପଡିବ। କଣ କହିଲେ, ଏବେ ସଜଡ଼ା ହେଇପାରିବନି? ଏତେ ରାତିରେ ଅଧ ରାସ୍ତାରେ ଆମେ କୁଆଡେ ଯିବୁ, କଣ କରିବୁ ଏବେ? ଆପଣ ଦେଖନ୍ତୁ, ଯଦି କୋଉ ଗାଡ଼ିବାଲା ନେଇ ଆପଣଙ୍କ ଗାଁରେ ଛାଡ଼ିଦବ ତାହେଲେ ଆପଣ ଗାଁକୁ ଯାଇପାରିବେ। ନାଇଁ ନାଇଁ ନାଇଁ, ଏତେ ରାତିରେ ଅଜଣା ଲୋକଙ୍କୁ ସାହାଯ୍ୟ ମାଗିବାଟା ଠିକ ହବନି, ତା ଛଡ଼ା କିଏ ଜାଣିଛି ସିଏ ଆମକୁ ତାଙ୍କ ସାଙ୍ଗରେ ନେବେ କି ନାହିଁ। ଜେଜେ ଜେଜେ ତୁମେ
जमा व्यस्त हुएनि। मुँ सिनेमारे देखिछि एमिति अनेक लोकंकर असुविधा हुए, हेले मो भळि सुंदरीजीयंकु देखि केहि ना केहि निश्चय गाड़ी अटकै साहाय्य कर दियंति। सृष्टि तते पर मुँ बाहर को आसिबाकु मना कली, जा भीतर बस, बोलो भीतर बस जाइके। तू बाहर को आसिया दरकार नहीं, तू जा भीतर बस। ओहो तबे तिकन बुझुलो काहेकि तमे एते चिंता काहेकि करछ? एबे देख मु केमती गाड़ी को अटकौछि, उठ उठ मो सामने रु। अरे तंगो अटकांदु, से गाड़ी गाड़े नु सर आड़ जाउछि। प्रतिमा तते जेते पार्टी करिवार अछि तू कर, किंतु आजि मु जहा चाहिबी एठी केवल सेया ही हब। दिव्या को किछि भी कहिबा दरकार नहि, तोर जहा कहिबार अछि सीधा सीधा मते कह। काहे कि ना दिव्या ए पर्यंत ता मां कथा उपरे केबे कथा कहिनी कि आगो को भी कहिबनी। डिवोर्स कागज आसिला परे तू ता धेरे दस्तखत करिबो ना नहीं? डिवोर्स एबे मु कोन करबे? गुरुजी तो बारंबार करि कहिसेंदे दिव्य दृष्टिकर डिवोर्स जेंदे न हुए, किंतु दृष्टि जदि एक कथा कहि दबो ताले बड़ असुविधा हे जिवो। नहीं नहीं बापा तो एक कथा ही सेते बेले कहुथिले, जहाँ भी हेजा अमर डिवोर्स जेमती न हो, नहले नहले मो रक्षा कवच है तांको विपदरु बचे पारि बिनि। कौन हैला चुप कई अछु? मु जहाँ कहली से कथा कह, नहले ए घरे तदे चाकरानी हे रहिबा को भी अनुमति मिलिबनी। घरे रही पारिबे ताले तांकर रक्षा केमिति करिबे, तांकु सब विपदरु केमिति बंचेबे? हाहा चुप रहिलो कहि कि कहुनो, मु परे तते कोन पचारु छी? मु तते पूर्ण थारे कहि दउ छी, तू जदि डिवोर्स कथा न कहिबु ताले ए घरे रहिबाकु तते अनुमति मिलिबनी। कहिबु ना नहि कह। आपण मते भूल बुझिछन्ति, मु एमिति किछि भी चाहेनि। आपण मन त जानिछन्ति दृष्टि ही
ଦିବ୍ୟର ରକ୍ଷା କବଚ। ସେ ହିଁ ତାକୁ ସବୁ ବିପଦରୁ ବଞ୍ଚେଇ ପାରିବ। ତାହେଲେ ମୁଁ ସେମାନଙ୍କୁ ଅଲଗା କରିବା କଥା କେମିତି ଭାବିବି? ଡିଭୋର୍ସ କାଗଜ ଆସିଲା ପରେ ତୁ ତା ଦେହରେ ଦସ୍ତଖତ କରିବୁ ନା ନାହିଁ? ଦୃଷ୍ଟି କହ, ତୁ ଦିବ୍ୟକୁ ଡିଭୋର୍ସ ଦବୁ ନା ନାହିଁ କହ। अपा जहा कह तु दिव्य को डिवोर्स दबो नाई दृष्टि नाई रे मां तुम कथा सुन तू इमिति काम जमा भी करना कह दृष्टि जल्दी कह चुप है काई ठिया हिजु नाई दृष्टि तू से मन को कथा जमा भी सुनना तू से भी किछ भी करिबनी सुनछु ना तू किछ भी से भी करिबनी ए तते कोन पछराउ छी सुनाउनी कह दृष्टि ए कहू न कहीं जे ଘରେ ଚାକରାଣୀ ହେଇ ରହିବୁ କହ। या मैंने कौन सतरे दृष्टि डिवोर्स कागज रे दस्तखत करने राजी हो गले जाओ अपा ठीक कहूँ तू ताकू छाड़ छाड़ ताकू नहीं दिव्य नहीं तू दृष्टि को जमा भी छाड़ ना एठी तो मन को जोटा ठीक लगुच तू से ही कर तते एठी कहा कथा सुनिबा किछि दरकार नहीं देख दिव्य गोटे कथा तू सबुबेले मने रख भगवान तम दी जन को ये बंधन रे बांधी छंती
ତେଣୁ ଏ ବନ୍ଧନରୁ ମୁକ୍ତି ଦେବାର ଅଧିକାର କେବଳ ଭଗବାନଙ୍କ ପାଖରେ ହିଁ ଅଛି। ତା ଛଡ଼ା ଯେତେ ଯିଏ ଚାହିଁଲେ ବି ତମ ଦି ଜଣଙ୍କୁ ଏ ବନ୍ଧନରୁ କେବେ ବି କେହି ଭାଙ୍ଗି ପାରିବେନି, କେହି ବି ନୁହଁ। ସବୁବେଳେ ମମିଙ୍କ କଥାରେ ପାଳି ଧରି ଆପଣଙ୍କୁ ଅବାଡ଼ରେ ନେବା ପାଇଁ ଚେଷ୍ଟା କରନ୍ତି, ଆପଣ ଜମା ବି ଶୁଣନ୍ତୁନି। କିନ୍ତୁ ମା, ଦୃଷ୍ଟିଙ୍କର ତ ଏବେ ହୋସ୍ ନାହିଁ, ତାଙ୍କୁ ଯଦି ଏବେ ଏମିତି ଛାଡ଼ିଦେବି ତାହେଲେ ସେ ତଳେ ପଡ଼ିଯିବେ। ମୁଁ ଭାବୁଛି ତାଙ୍କୁ ଭିତରକୁ ନେଇ ତାଙ୍କ ମୁହଁରେ ପାଣି ପକାଇବାକୁ ହବ, ତାପରେ ଯାଇ ତାଙ୍କର ହୋସ ଆସିବ। ହିରୋ ପରି ସାଙ୍ଗଙ୍କୁ ଉଠେଇ ସାରିଲେଣି। ମାନେ ତୁ ଦୃଷ୍ଟିକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିନେଲୁ, ଯାହ ବାବା ଏ କଥା ଦେଖି ମତେ ଭାରି ଖୁସି ଲାଗୁଛି। ତୁ ଦୃଷ୍ଟିକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିନେଲୁ, ଯାହ ବାବା ଏ କଥା ଦେଖି ମତେ ଭାରି ଖୁସି ଲାଗୁଛି। ତୁ ଦୃଷ୍ଟିକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିନେଲୁ, ଯାହ ବାବା ଏ କଥା ଦେଖି ମତେ ଭାରି ଖୁସି ଲାଗୁଛି। କିଛି ସ୍ୱୀକାର କରିନି, ମୁଁ କିଛି ବି ସ୍ୱୀକାର କରିନି। ମୁଁ ଯାହା ମୁହଁ ଦେଖିବାକୁ ବି ଚାହେଁନି, ତାଙ୍କୁ ନିଜ ସ୍ତ୍ରୀ ଭାବେ କେବେ ହେଲେ ସ୍ୱୀକାର କରିପାରିବିନି, କେବେ ନୁହଁ, କେବେ ବି ନୁହଁ। ସାଙ୍ଗ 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 ସାଙ
କଥା କମା ଏ ଦୃଷ୍ଟି ତୁ କଣ ହେଲା କଥା କମା ଦୃଷ୍ଟି ଏସବୁ କଣ ହଉଛି ଦିବ୍ୟ ମନରେ ହଠାତ ଏ ଝିଅ ପାଇଁ ଏତେ ଦରଦ କେମିତି ଚାଲି ଆସିଲା ମତେ କାଇଁ ଏମିତି ଲାଗୁଛି ତୁ ଦିବ୍ୟ କଥାରେ ପୁରା ଫଳି ଯାଉଛୁ ତୁ କଣ ଭାବୁଛୁ ଦିବ୍ୟ ଦୃଷ୍ଟିକୁ ସହି ପାରିଲାନି ବୋଲି ତାକୁ ଏମିତି ହଠାତ ତଳେ ପକେଇ ଦେଇ ଚାଲିଗଲା ନାଇଁ ଲୋ ପା ନାଇଁ ତୁ ଭୁଲ ଭାବୁଛୁ ଦିବ୍ୟ ସତରେ ଯଦି ଦୃଷ୍ଟିକୁ ସହି ପାରିନଥାନ୍ତା ତାହେଲେ ଦୃଷ୍ଟି ଯେତେବେଳେ ତଳେ ପଡ଼ିଗଲା ତାକୁ ସେ ଉଠେଇ ନଥାନ୍ତା ମୁଁ ତ କହିବି ଅପା ସେ ଟୋକା ସେତେବେଳେ ଯେମିତି ରିଆକ୍ଟ କଲା ନା ତୁ ଦେଖିଲୁ ଅପା ମୁଁ ଠିକ୍ ଦେଖିଛି କେହି ବି କହିପାରିବେନି ଯେ ଦିବ୍ୟ ଆଖିରେ ଦୃଷ୍ଟିର କିଛି ମହତ୍ଵ ନାହିଁ ବୋଲି ତୁ ଯୋଉ କଥା କହୁଛୁ ମୁଁ ବି ଠିକ୍ ସେୟା ହିଁ ଭାବୁଛି ମାନୁଛି ଦିବ୍ୟ ସବୁବେଳେ କହୁଛି ଯେ ଦୃଷ୍ଟିକୁ ସେ ସହିପାରୁନି ବୋଲି ସେଇଥିପାଇଁ ସେ ଦୃଷ୍ଟିକୁ ସ୍ତ୍ରୀ ଭାବରେ ଗ୍ରହଣ କରିବନି କିନ୍ତୁ ମତେ ଏମିତି ଲାଗୁଛି ଯେମିତି ଦିବ୍ୟ ମନ ଭିତରେ କୋଉଠି ନା କୋଉଠି ଦୃଷ୍ଟି ପାଇଁ ଟିକେ ଦରଦ ରହିଯାଇଛି ଏ ମା ଏ ମା ଏ ମା ଆଖି କୋଲ ସାଙ୍ଗ